ଗରମ ଦିନ ଆସିଲା ମାତ୍ରକେ ଆମେ ଦେଖିଥାଉ ଚାରିଆଡ଼େ ଲିମ୍ବ ଫୁଲର ମହକରେ ମହକି ଉଠିଥାଏ। ଲିମ୍ବ ଗୋଟିଏ ଏପରି ବୃକ୍ଷ ଯାହାର ମଞ୍ଜି ଫୁଲ ପତ୍ର ସବୁକିଛି କାମରେ ଲାଗେ। ଭାରତୀୟ ଆୟୁର୍ବେଦ ଅନୁସାରେ ଲିମ୍ବ ଦ୍ୱାରା କାଶ ଜ୍ୱର ଭୋକ ନ ଲାଗିବା ବିଭିନ୍ନ ଚର୍ମଜନିତ ସଂକ୍ରମଣ ରୋଗ କଫ ବାନ୍ତି ମଧୁମେହ ଇତ୍ୟାଦି ରୋଗ ପାଇଁ ଲିମ୍ବର ଉପଯୋଗ ଥାଏ। ନିକଟରେ ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ଲିମ୍ବ ବିଶେଷ ଭାବରେ ଆମେ ଯଦି ପ୍ରତିଦିନ କିଛି ମାତ୍ରାରେ ଲିମ୍ବ ଫୁଲକୁ ନିଜ ଆହାରରେ ସାମିଲ କରିବା ତେବେ ଏହା ଆମ ଶରୀରକୁ ଅନେକ ଲାଭ ଦେବ। ତେଣୁ ଲିମ୍ବ କଢ଼ ନିଜ ଭୋଜନରେ ନିହାତି ସାମିଲ କରିବା ଉଚିତ। ଆପଣ ଯଦି ନିଜ ଭୋଜନରେ ପ୍ରତିଦିନ କିଛିଟା ଲିମ୍ବ ଫୁଲ ସାମିଲ କରିବେ ଏହା ଆପଣଙ୍କ ରକ୍ତଚାପ ସମସ୍ୟାକୁ ଠିକ୍ କରିବ। ସେହିପରି ଲିମ୍ବ ପତ୍ରକୁ ମଧ୍ୟ ଶାଗ ଭାବରେ ସେବନ କରିପାରିବେ। ଆୟୁର୍ବେଦରେ କୁହାଯାଇଛି ଯେ ଉଚ୍ଚ ରକ୍ତଚାପ ଜନିତ ରୋଗୀଙ୍କ ପାଇଁ ଲିମ୍ବ କଢ଼ ଖୁବ୍ ଲାଭଦାୟକ। ମଧୁମେହ ରୋଗୀମାନେ ଯଦି ରକ୍ତ ଶର୍କରା ନିୟନ୍ତ୍ରଣ ପାଇଁ କଞ୍ଚା ଲିମ୍ବ ପତ୍ର ଖାଇପାରୁନାହାନ୍ତି ତେବେ ଲିମ୍ବ କଢ଼ ଓ ପତ୍ରକୁ ଭାଜି ସେବନ କରିପାରିବେ। ଲିମ୍ବ ଫୁଲରେ ଥିବା ଜିଙ୍କ ମଧୁମେହ ଠାରୁ ଦୂରେଇ ରଖେ। ଲିମ୍ବ କଢ଼ ବ୍ୟାଡ୍ କୋଲେଷ୍ଟ୍ରଲକୁ ଦୂର କରି ଶରୀରରେ ଗୁଡ୍ କୋଲେଷ୍ଟ୍ରଲ ଉତ୍ପନ୍ନ କରିଥାଏ। କୋଲେଷ୍ଟ୍ରଲ ରୋଗୀମାନେ ଗ୍ରୀଷ୍ମ ଋତୁରେ ଯେବେ ବି ଲିମ୍ବ କଢ଼ ପାଉଛନ୍ତି ତାହାକୁ ନିଜ ଭୋଜନରେ ସାମିଲ କରନ୍ତୁ। ଲିମ୍ବ ରକ୍ତକୁ ସଫା ରଖିଥାଏ। ତେଣୁ ପ୍ରତିଦିନ ଭୋଜନରେ ଲିମ୍ବ କଢ଼ ସେବନ ଦ୍ୱାରା ଚର୍ମଜନିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ ଓ ରକ୍ତ ସଫା ହୋଇଥାଏ। ନିକଟରେ ହୋଇଥିବା ଗୋଟିଏ ଗବେଷଣା ଅନୁସାରେ ପ୍ରତିଦିନ ଲିମ୍ବ କଢ଼ ଖାଇବା ଦ୍ୱାରା ରକ୍ତ ପତଳା ହୋଇଥାଏ ଓ ରକ୍ତରେ ହେଉଥିବା ସଂକ୍ରମଣ ମଧ୍ୟ ଦୂର ହୋଇଥାଏ। ଯେବେ ବି ଆପଣ ଆମିଷ ଭକ୍ଷଣ କରୁଛନ୍ତି ତା ସହିତ ମିଶାଇ ଲିମ୍ବକୁ ସେବନ କରନ୍ତୁ ନାହିଁ। ଲିମ୍ବ ସହିତ ଆମିଷ ଆମ୍ବ ସିମ୍ବ ଇତ୍ୟାଦି ସେବନ କରାଯାଏ ନାହିଁ। ଏହା ଶରୀରରେ ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ। ଲିମ୍ବର ସ୍ୱାଦ ପିତା ହୋଇଥିଲେ ମଧ୍ୟ ଏହା ଗୋଟିଏ ସାତ୍ୱିକ ଭୋଜନ। ତେଣୁ ଲିମ୍ବ ପାଚନ ପ୍ରକ୍ରିୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଓ ପେଟର ବିଭିନ୍ନ ଜୀବାଣୁକୁ ନଷ୍ଟ କରିଥାଏ। ଲିମ୍ବ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ନିୟମିତ ଯଦି ଆପଣ ଲିମ୍ବ ସେବନ କରୁଛନ୍ତି ଏହା ଆପଣଙ୍କ ଇମ୍ୟୁନିଟିକୁ ସୁଦୃଢ଼ କରିବ। ଏଥିରେ ଥିବା ଜିଙ୍କ ଓ ଆଣ୍ଟି ଅକ୍ସିଡାଣ୍ଟ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ଲିମ୍ବ ପତ୍ରକୁ ଗ୍ରୀଷ୍ମ ଋତୁରେ ପାଣିରେ ଫୁଟାଇ ଗାଧୋଇବା ଦ୍ୱାରା ଚର୍ମଜନିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ, ଯେପରିକି ତ୍ୱଚାରେ ବ୍ରଣ କୁଣ୍ଡିଆ ଇତ୍ୟାଦି ଠିକ୍ ହେବା ସହିତ ଥକାପଣ ମଧ୍ୟ ଦୂର ହୋଇଥାଏ।